ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଦୀପାବଳିରେ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଏଇ ବର୍ଷ ଦୀପାବଳି ଆପଣଙ୍କ ଜୀବନରେ ବହୁତ ସାରା ଖୁସି, ସମୃଦ୍ଧି ନେଇ ଆସୁ, ଏତିକି ହିଁ ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। ତ ଦୀପାବଳିର ଇଭିନିଂ ପାଇଁ ମୁଁ ଏଠି ରେଡ଼ି ହେଉଛି। ମୁଁ ନୂଆ ଶାଢ଼ୀ, ଜୁଏଲେରୀ, ଚୁଡ଼ି ଆଉ ମେକଅପ୍ ଲୁକ୍ ମୋର କେମିତି ହେଇଛି, କମେଣ୍ଟରେ କହିବେ। ମୁଁ ଏଠି ସନ୍ଧ୍ୟା ପାଇଁ ରେଡ଼ି ହେଇଯାଉଛି। ତାପରେ ଫାଇନାଲ୍ ଲୁକ୍ ମୋର ହେଇଗଲା। ମୁଁ ଏବେ ଚାଲିଲି, ଆମର ତ ପୁରା ସନ୍ଧ୍ୟା ହେଇଗଲାଣି। ଯାଉଛି ଠାକୁରଙ୍କ ପାଖରେ ଦୀପ ଜାଳିକି ପୂଜା ଅର୍ଚ୍ଚନା କରିନେବି। ତ ମୁଁ ଏଠି ଠାକୁରଙ୍କ ପାଖରେ ପ୍ରଥମ ଦୀପ ଟିକେ ଜାଳି ନେଇଛି। ଯେହେତୁ ଆମର ଯାହା ବି କାମ କାର୍ଯ୍ୟ ବି ଠାକୁରଙ୍କ ପାଖରୁ ପ୍ରଥମେ ଷ୍ଟାର୍ଟ କରିବା ଉଚିତ। ତ ମୁଁ ଠାକୁରଙ୍କ ପାଖରେ ଦୀପ ଜାଳିକି, ଚଉରା ମୂଳରେ ଦୀପ ଜାଳିକି, ମୋର ବାରନାରେ ଏଠି ଦୀପ ଜାଳି ନେଉଛି। ଦୀପ ଜାଳିଲା ପରେ ଆମେ ସ୍ୱାମୀ ସ୍ତ୍ରୀ ମିଶିକି ଠାକୁରଙ୍କ ପାଖରେ ପୂଜା କରିକି ଠାକୁରଙ୍କର ଆଳତି, ଧୂପ, ଦୀପ, ଆଳତି କରିନେଲୁ। ତାପରେ ଦେଖନ୍ତୁ, ମୋର ଠାକୁରଙ୍କ ପାଖରେ କେମିତି ସଜେଇଛି, ସଜାସଜି କେମିତି ହେଇଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ପୂଜା କରିସାରିଲା ପରେ ମୋ ଝିଅକୁ ତ ଏଠି ଗୋଟେ ଗିଫ୍ଟ ମିଳିଯାଇଛି। ତ ପୂଜା କରିସାରିବା ପରେ ମୁଁ ଯାହା ବି ପ୍ରସ୍ତୁତ କରିଥିଲି, ମୋର ଏଠି ସାଙ୍ଗ ଯାହା ବି ଅଛନ୍ତି, ସେମାନଙ୍କ ଘରକୁ ନେଇକି ଯାଉଛୁ। ଆଉ ତାପରେ ଦେଖନ୍ତୁ, ବାହାରେ ତାପରେ ଚାଲିଲୁ ଆମେ। କିଛି ଛଡ଼ଛଡ଼ି ବାଣ କିଣିକି ଆଣିଥିଲୁ, ଏଠି ଫୁଟେଇ ନେଲୁ। ଦେଖନ୍ତୁ, ଏନ୍ଜୟ କରିନେଲୁ। ତ ଆପଣମାନେ ଦୀପାବଳି କେମିତି ଏନ୍ଜୟ କଲେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତ ବହୁତ ବଢ଼ିଆ ଭାବରେ ଏନ୍ଜୟ କଲି। ଆପଣମାନଙ୍କୁ ମୋ ତରଫରୁ ହାପି ଦିୱାଲି ପୁଣି ଥରେ। ତ ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିହାତି। ରହିଲି, ବାଏ।